निजर कले सी मत धोखा दे हमें जानी खुशी हम मु हरी जाई हरी जाई हमें जानी खुशी हम मु हरी जाई हरी जाई। नमस्कार, मु आपन कर गायक करुणा कर ଏଇ ସାଙ୍ଗେ ସାଙ୍ଗେ ହେଡ଼ଫୋନ୍ ଓହ୍ଲେଇଲି ଷ୍ଟୁଡ଼ିଓରେ ଆଉ ଯେଉଁ ଗୀତଟେ ଗାଇବା ପାଇଁ ହେଡ଼ଫୋନ୍ ପିନ୍ଧିଥିଲି ସେ ଗୀତର ଭାବ ଏପର୍ଯ୍ୟନ୍ତ ମୋ ଭିତରୁ ଓହ୍ଲେଇଲି। ଗୋଟେ ସୁନ୍ଦର ମଡ଼ର୍ଣ୍ଣ ଆଲବମ୍ ଗୀତ, ରିମା କ୍ରିଏସନ୍ ଏହାକୁ ପ୍ରେଜେଣ୍ଟ କରିଛନ୍ତି ଏବଂ ଯାହାର ପ୍ରଯୋଜକ ହେଉଛନ୍ତି ଚିତ୍ତରଞ୍ଜନ ମିଶ୍ର, ତାଙ୍କୁ ଅନେକ ଅନେକ ବଧେଇ ଜଣେଇବି, ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣେଇବି ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାର ସେଇ ୱାନ୍ ଆଣ୍ଡ ଓନ୍ଲି ଶରତ କୁମାର ନାୟକ ଏବଂ ଯୁବ ଗୀତିକାର ନିହାର ପ୍ରିୟାସିସ୍। ମୋହନିଆ କହିବି ଏ କଥା, କଣ୍ଟାରେ ଥିଲା କି ପ୍ରେମ, ଫୁଲରେ କି ବ୍ୟଥା, ପ୍ରେମ ଫୁଲରେ କି ବ୍ୟଥା, ନିଜ ହାତ ପିଇବି କାହାକୁ ବା ଦେବି ଦୋଷ, ଯାହା ହେଲା ଭଲ ହେଇଛି। ତମେ ଜାଣି ଖୁସି ହବ ମୁଁ ହାରି ଯାଇଛି, ମୁଁ ହାରି ଯାଇଛି, ତମେ ଜାଣି ଖୁସି ହବ ମୁଁ ହାରି ଯାଇଛି। ମୁଁ ଶରତ ନାୟକ, ସଙ୍ଗୀତ ନିର୍ଦ୍ଦେଶକ। ଆଜି RR ଷ୍ଟୁଡ଼ିଓରେ ଗୋଟେ ଗୀତ ରେକର୍ଡିଂ କରୁଥିଲି। ଗୀତ ଗାଇଛନ୍ତି କରୁଣାକର, ଗୀତ ଲେଖିଛନ୍ତି ନିହାର ପ୍ରିୟାସିସ୍। ଏ ସମୟର ଏ ତରୁଣ ପିଢ଼ିର ଜଣେ ବରିଷ୍ଠ ଗୀତିକାର, ଅତି ସୁନ୍ଦର ସଫ୍ଟ ରୋମାଣ୍ଟିକ ଗୀତଟେ ସେ ଲେଖିଛନ୍ତି। ତମେ ଜାଣି ଖୁସି ହେବ ମୁଁ ହାରିଯାଇଛି, ଏବଂ ମୋର ହାରିବାରେ ଦୁଃଖ ନାହିଁ, ତମ ହରେଇବାଟା ହିଁ ମୋର ଦୁଃଖ। ଏମିତି ଏକ ଭାବର କଥା, ଅତି ଆସକ୍ତ ରୋମାଣ୍ଟିସିଜିମର କଥା। ହରିବାରେ ଦୁଃଖ ନାହିଁ, ତମ ହରେଇବା ଦୁଃଖ, ତମର ଟୋପାଏ ଧୋକା ଦେଇଛି, ତମେ ଜାଣି ଖୁସି ହବ ମୁଁ ହାରି ଯାଇ।